ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। କିପରି ଅଛନ୍ତି ଆପଣମାନେ? ମୁଁ ସରିତା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲକୁ। ତ ଫ୍ରେଣ୍ଡସ୍, ଆମେ ଜୀବନରେ ବେଳେବେଳେ ଗୋଟିଏ ପ୍ରକାର ଲାଇଫଷ୍ଟାଇଲ୍ ଏବଂ ଗୋଟିଏ ପ୍ରକାର ରୁଟିନ୍କୁ ଫଲୋ କରି କରି ଏତେ ଫ୍ରଷ୍ଟ୍ରେଟେଡ଼୍ ଏବଂ ଏତେ ଇମୋସନାଲ୍ ହୋଇଯାଉ କି ଆମ ମାଇଣ୍ଡର ନେଗେଟିଭ୍ ଥଟ୍ସ ଆମକୁ ଏହା ଭାବିବା ପାଇଁ ବାଧ୍ୟ କରିଥାଏ କି ଯେପରି ଆମ ଜୀବନର କିଛି ବି ଭ୍ୟାଲ୍ୟୁ ନାହିଁ। ମୋଷ୍ଟ ଅଫ୍ the time ଏହା ସେତେବେଳେ ହୋଇଥାଏ, ଯେତେବେଳେ ଆମର ୱାର୍କଲୋଡ଼୍ ଅଧିକ ଏବଂ ଆମର ଏନର୍ଜି ଲେଭେଲ୍ କମ୍ ଥାଏ କିମ୍ବା ଆମେ ବିମାର ଥାଉ। କିନ୍ତୁ ବେଳେବେଳେ ଏପରି ବି ହୋଇଥାଏ କି ଜଣେ ମଣିଷ ଅନ୍ୟ ପାଇଁ ସବୁ କିଛି କରିବା ପରେ ମଧ୍ୟ ନିଜର ଭ୍ୟାଲ୍ୟୁ ବନାଇ ପାରିନଥାଏ। ଆପଣଙ୍କ ମଧ୍ୟରୁ ଅନେକ ଏପରି ଥିବେ, ଯାହାକୁ ଲାଗୁଥିବ କି ତାଙ୍କର 10ରୁ 7 କାମକୁ କେହି ଗୁରୁତ୍ୱ ଦେଉନାହାନ୍ତି ବା ତାଙ୍କର ଓପିନିଅନ୍ ବା ତାଙ୍କର ମତାମତ ଅନ୍ୟ ପାଇଁ କିଛି ବି ମ୍ୟାଟର୍ କରେ ନାହିଁ। ଯଦି ଆପଣମାନଙ୍କର ମଧ୍ୟ ଅଛି ଏପରି କିଛି ପ୍ରୋବ୍ଲେମ୍, ତେବେ ଏହି ଭିଡ଼ିଓଟିକୁ ଦେଖିନିଅନ୍ତୁ। କିନ୍ତୁ ଭିଡ଼ିଓଟିକୁ ଦେଖିନେବା ପୂର୍ବରୁ ଆପଣ ଯଦି ମୋର ଏହି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିସାରିଛନ୍ତି, ତେବେ ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଏବଂ ଆପଣ ଯଦି ମୋର ଏହି ଚ୍ୟାନେଲରେ ନୂଆ ଅଛନ୍ତି, ତେବେ ଏହାକୁ ଗୋଟେ ଲାଇକ୍ କରିଦିଅନ୍ତୁ, ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ମଧ୍ୟ ପ୍ରେସ୍ କରିନିଅନ୍ତୁ, ଯାହାଫଳରେ ଆଗକୁ ଆସୁଥିବା ମୋର ଯେକୌଣସି ଭିଡ଼ିଓର ପ୍ରଥମ ନୋଟିଫିକେସନ୍ ଯେପରି ଆପଣଙ୍କୁ ମିଳିପାରିବ। ପ୍ରଥମ କଥା ହେଲା, ଯଦି ଆପଣ ନିଜର ରେସ୍ପେକ୍ଟ କରିବେ ନାହିଁ, ତେବେ କୌଣସି ଦ୍ୱିତୀୟ ଲୋକ ବା କୌଣସି ସେକେଣ୍ଡ ପର୍ସନ୍ ବି ଆପଣଙ୍କର ଭ୍ୟାଲ୍ୟୁ କରିବ ନାହିଁ। ମନେ ରଖନ୍ତୁ, ଆପଣଙ୍କର ବ୍ୟୁଟି, ଆପଣଙ୍କର ଷ୍ଟାଟସ୍, ଆପଣଙ୍କର fame are not the reasons to value among people. ଆପଣଙ୍କର ଥଟ୍ସ, ଆପଣଙ୍କର ଚିନ୍ତାଧାରା ଏବଂ ତାକୁ ଏକ୍ସପ୍ରେସ୍ କରିବାର ସ୍କିଲ୍ ହିଁ ଆପଣଙ୍କର ଭ୍ୟାଲ୍ୟୁକୁ ବଢ଼ାଇଥାଏ କିମ୍ବା କମାଇଥାଏ। So never underestimate yourself, love yourself, respect yourself as you are. ପାଇଁ ପଜିଟିଭ୍ ଥିଙ୍କିଂ ଯେତେବେଳେ ଆପଣଙ୍କୁ ଅପଲିଫ୍ଟ କରାଇଥାଏ, ଠିକ୍ ସେତିକି ବେଳେ ନେଗେଟିଭ୍ ଥିଙ୍କିଂ ଆପଣଙ୍କୁ ଡିଷ୍ଟ୍ରୟ ହିଁ କରିଦେଇଥାଏ। Never compare yourself with others. Recognize your value, recognize your personality. କାରଣ ଆପଣ କେବଳ ଆପଣ ହିଁ ଅଟନ୍ତି, ଆପଣ କାହାର ରିଫ୍ଲେକ୍ସନ୍ ନୁହନ୍ତି। ତାହା ଅନ୍ୟମାନେ କରିପାରିବେ, ଆପଣ ତାହାର ଢେର ଅଧିକ କରିପାରିବେ। ଆପଣଙ୍କୁ କେବଳ ନିଜକୁ ହିଁ ଚିହ୍ନିବାର ଅଛି। କିନ୍ତୁ ଆପଣ ଯଦି ସମସ୍ତଙ୍କ ପାଇଁ ସବୁ କିଛି କରୁଛନ୍ତି, ପୁଣି ବି ଅନ୍ୟମାନେ ଆପଣଙ୍କୁ ଭଲ ବିହେଭିଅର୍ ଦେଖାଉନାହାନ୍ତି, ତାହେଲେ ଆପଣ ଜାଣିନିଅନ୍ତୁ କି ଆପଣଙ୍କର ବିହେଭିଅର୍ରେ କିଛି ଊଣା ବା କିଛି କମ୍ ରହିଯାଇଛି। କିନ୍ତୁ କିଛି ଲୋକ ଏପରି ବି ଥାଆନ୍ତି କି ସେ ଅନ୍ୟମାନଙ୍କ ପାଇଁ ସବୁ କିଛି କରିଥାନ୍ତି ଏବଂ ତା ସହିତ ସେ ଅନ୍ୟମାନଙ୍କର କଣ୍ଟ୍ରୋଲ ବି ନିଜ ହାତକୁ ନେବାକୁ ଚାହିଁଥାନ୍ତି ଏବଂ ଅନ୍ୟମାନଙ୍କୁ ସଦାବେଳେ ଏଗ୍ରେସିଭ୍ ୱେରେ ହିଁ କଥା ହୋଇଥାନ୍ତି। ଏପରି ଯଦି ଆପଣ କରୁଛନ୍ତି, ତ ଆପଣ ଜାଣିନିଅନ୍ତୁ କି ଲୋକମାନେ ଆପଣଙ୍କୁ ଉପରେ ସିନା ରେସ୍ପେକ୍ଟ ଦେବେ, କିନ୍ତୁ ଭିତରେ ତାଙ୍କ ମନରେ ଆପଣଙ୍କ ପାଇଁ କୌଣସି ବି ଭ୍ୟାଲ୍ୟୁ ରହିବ ନାହିଁ। ଭିତରେ କ'ଣ ଅଭାବ ରହିଛି, ତାହା ଆପଣଙ୍କ ଠାରୁ ଅନ୍ୟ କେହି ଅଧିକ ଜାଣିନଥାନ୍ତି। ତେଣୁ ଦୁନିଆକୁ ବଦଳାଇବା ପୂର୍ବରୁ ଆପଣ ନିଜକୁ ହିଁ ବଦଳାନ୍ତୁ। Work on yourself. ଏତେ ସମୟ ଆମେ ଅନ୍ୟର ଦୋଷ ଦୁର୍ବଳତାକୁ ବାହାର କରିବାରେ ଲାଗିଥାଉ, ଯଦି ଆମେ ତାହାର 50% ନିଜକୁ ଆନାଲାଇଜ୍ କରିବାରେ ଲଗାଇବା, ତାହେଲେ ଆମର ରେସ୍ପେକ୍ଟ ଏବଂ ଆମର ଭ୍ୟାଲ୍ୟୁର ଇମ୍ପ୍ରୁଭମେଣ୍ଟ ମଧ୍ୟ ହୋଇପାରିବ। କାରଣ ଆମେ କେବେ ବି ଅନ୍ୟକୁ ଚେଞ୍ଜ କରିପାରିବା ନାହିଁ, କିନ୍ତୁ ଆମେ ନିଜକୁ ଚେଞ୍ଜ କରିପାରିବା। ଆମେ ଯଦି ଅନ୍ୟର ପାଷ୍ଟକୁ ବା ଅନ୍ୟର ଅତୀତକୁ ଆଣି ତା ବର୍ତ୍ତମାନରେ ବାରମ୍ବାର ରଖିବା ଏବଂ ସେଥିପାଇଁ ତାକୁ ଦୋଷୀ ମନାଇବା, ତେବେ ଆମେ ଅନ୍ୟର ଭ୍ୟାଲ୍ୟୁ ପାଇବା ତ ଦୂରର କଥା, ତାର ଘୃଣାର ଶିକାର ହୋଇଯିବା। Accept people as they are. କାହାରିକୁ ହର୍ଟ କରନ୍ତୁ ନାହିଁ କି ନିଜେ ମଧ୍ୟ ହର୍ଟ ହୁଅନ୍ତୁ ନାହିଁ। ତ ଯଦି ଆପଣ ଭାବୁଛନ୍ତି କି ଆପଣଙ୍କର ଷ୍ଟାଟସ୍ ଆପଣଙ୍କ ଭ୍ୟାଲ୍ୟୁ ବଢ଼ାଇ ଦେଇପାରିବ, ତେବେ ଆପଣ ଭୁଲ ଭାବୁଛନ୍ତି। କିନ୍ତୁ ଯଦି ଆପଣ ଯେତିକିରେ ଅଛନ୍ତି, ଯେମିତି ବି ଅଛନ୍ତି, ସେଥିରେ ସାଟିସ୍ଫାଏଡ଼୍ ଅଛନ୍ତି, ତାହେଲେ ଆପଣଙ୍କୁ ଖୁସି ରହିବାରେ କେହି ବି ଅଟକାଇ ପାରିବେ ନାହିଁ। ଯେଉଁମାନେ ଆପଣଙ୍କର ଷ୍ଟାଟସ୍, ଆପଣଙ୍କର ପ୍ରପର୍ଟିକୁ ନେଇ ଆପଣଙ୍କର ଭ୍ୟାଲ୍ୟୁ ଲଗାଇଥାନ୍ତି, ସେପରି ଲୋକ ଆପଣଙ୍କ ଜୀବନରେ ରହିବା ଡିଜର୍ଭ କରନ୍ତି ନାହିଁ। କାରଣ ଏଥିରେ ଆପଣଙ୍କ ଷ୍ଟାଟସ୍, ଆପଣଙ୍କ ପ୍ରପର୍ଟିର ତ ଭ୍ୟାଲ୍ୟୁ ରହିଲା, କିନ୍ତୁ ଆପଣଙ୍କର ଥଟ୍ସ, ଆପଣଙ୍କର ଚିନ୍ତାଧାରା, ଆପଣଙ୍କର ଓପିନିଅନ୍ର ଭ୍ୟାଲ୍ୟୁ କେଉଁଠି ରହିଲା? ଜୀବନର ସୁନ୍ଦରତା ସେତେବେଳେ ବଢ଼ିଯାଇଥାଏ, ଯେତେବେଳେ ଆମେ ଅନ୍ୟ ଓଠରେ କିଛି ଖୁସି ଆଣିବାର କାରଣ ବନିଯାଇଥାଉ। So never step back to serve people. ଆପଣ ଏହାର ଆରମ୍ଭ ନିଜ ଘରୁ ମଧ୍ୟ କରିପାରିବେ। ଯଦି ଆପଣ ପରିବାରରେ ଏହି ଥିଙ୍କିଙ୍ଗର, ଏହି ଚିନ୍ତାଧାରାର ଡେଭଲପ୍ କରାଇ ପାରିବେ କି ପରିବାରରେ ଜଣେ ଅନ୍ୟ ଜଣଙ୍କର ସପୋର୍ଟର ଅଟନ୍ତି, ତେବେ ପରିବାରରେ କାହାରିକୁ ବି ଏପରି ଲାଗିବ ନାହିଁ କି ଜଣେ ଭ୍ୟାଲୁଏବଲ୍ ଏବଂ ଅନ୍ୟ ଜଣେ ଅନଭ୍ୟାଲୁଏବଲ୍। କିନ୍ତୁ ଯଦି ଆପଣଙ୍କର ହେଲ୍ପିଂ ନେଚର୍ ଏବଂ ଆପଣଙ୍କର କାଇଣ୍ଡ ବିହେଭିଅରକୁ କେହି ଭାବୁଛନ୍ତି କି ଏହା ହେଉଛି ଆପଣଙ୍କର ଡ୍ୟୁଟି, କିନ୍ତୁ ଯେତେବେଳେ ଆପଣଙ୍କୁ କାହାର ସପୋର୍ଟ ବା କାହାର ହେଲ୍ପର ଦରକାର ପଡ଼ିଥାଏ, ସେତେବେଳେ କେହି ବି ପାଖକୁ ଆସିନଥାନ୍ତି, ତେବେ ମନେ ରଖନ୍ତୁ, ସେମାନେ ଆପଣଙ୍କୁ ଫର୍ ଗ୍ରାଣ୍ଟେଡ଼ ହିଁ ନେଉଛନ୍ତି। ଏପରି ସ୍ଥଳେ ଆପଣ କିଛି ସମୟ ପାଇଁ ଷ୍ଟେପ୍ ବ୍ୟାକ୍ କରିନିଅନ୍ତୁ ଏବଂ କିଛି କାମ ପାଇଁ ନା ମଧ୍ୟ କରିଦିଅନ୍ତୁ। ଯେତେବେଳେ କିଛି ସମୟ ପାଇଁ କିଛି କାମ ଆପଣଙ୍କ ବିନା ଅଟକିଯିବ, then you will get your respect back. ଆଉ ଯଦି ଲୋକମାନେ ତାଙ୍କର ଓପିନିଅନ୍ ଆପଣଙ୍କ ଉପରେ ହିଁ ଲଦୁଛନ୍ତି, then don't allow people to define you. Learn to trust yourself. ଆପଣ ନିଜ ଉପରେ ହିଁ ବିଶ୍ୱାସ ରଖନ୍ତୁ। Don't focus on negative opinion. You are different from everyone. ସମସ୍ତେ ଆପଣଙ୍କର ଚିନ୍ତାଧାରା ସହିତ ସହମତ ହେବେ, ଏହା ଜରୁରୀ ନାହିଁ। ସମସ୍ତଙ୍କ ଓପିନିଅନ୍ ସହିତ ଆପଣ ନିଜକୁ ଚେଞ୍ଜ କରିବେ, ଏହା ମଧ୍ୟ ଜରୁରୀ ନାହିଁ। It's your life, so say to yourself, "I am beautiful and nobody can define my price." ତ ଫ୍ରେଣ୍ଡସ୍, କେମିତି ଲାଗିଲା ମୋର ଏଇ ଭିଡ଼ିଓଟି, କମେଣ୍ଟ ବକ୍ସରେ କମେଣ୍ଟ କରି ନିଶ୍ଚିନ୍ତ ଭାବରେ ଜଣାଇଦେବେ। ଏବଂ ଯଦି ଆପଣଙ୍କୁ ଲାଗୁଛି ମୋର ଏଇ ଭିଡ଼ିଓଟି କାହାକୁ ହେଲ୍ପ କରିପାରିବ, ତେବେ ତାହାକୁ ନିଶ୍ଚିନ୍ତ ଭାବରେ ସେୟାର କରିଦେବେ। ପୁଣି ମିଶିବି ଆପଣମାନଙ୍କ ସହିତ ମୋର ନେକ୍ସଟ ଭିଡ଼ିଓରେ। ସେଥି ପର୍ଯ୍ୟନ୍ତ ମୋର ସ୍ମାଇଲ୍ ରଖନ୍ତୁ, ପଜିଟିଭ୍ ରୁହନ୍ତୁ ଆଉ ପଜିଟିଭ୍ ଭାବନ୍ତୁ।